ଆରେ ହଉ ଛାଡ଼ ସମୁଦ୍ର ମନ୍ଥନରେ କ'ଣ କ'ଣ ମିଳିଥିଲା ସବୁ କହିଲ? ସାର୍ ସେଥିରୁ ଆଉ କ'ଣ ମିଳିଥିବ ସେଇ ଗେଣ୍ଡା ଶାମୁକା ପଙ୍କ କାଦୁଅ ଏଇ ଆଉ କ'ଣ ବାଲଟା ମିଳିଥିବ। ବା ଇଏ ତ ପୁରା ଜ୍ଞାନ ଗୁରୁ ଆଉ ସବୁ ପ୍ରକାର ଜ୍ଞାନ ଆକୁ ଜଣା। ୟୁ ଆର୍ ସିଲେକ୍ଟେଡ୍। ସେମିତି ନୁହଁ ଆଖି ବନ୍ଦ କରି ବୁଲି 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 ଆସ। କାଇଁ ବା କୁଆଡ଼େ ଗଲେ ବା ସାରେ ମ୍ୟାଡ଼ାମ ଆମେ ହେଇ ତ କ'ଣ ବା ଜଜ୍ ହେଇ କମେଡି କରୁଛ? ନାଇଁ କମେଡ଼ିଆନ୍ ଗୁରା ଜଜ୍ ହେଇଛି। କୋଛି ପଚାରିଲେ ଆସୁନାହିଁ ସମୁଦ୍ର କାହିଁ ମନ୍ଥନ ହେଇଥିଲା କ'ଣ ମିଳିଥିଲା ଚାଲିଗଲା ସିଲେକ୍ଟ ହେବ ଗୋଲାପ